ଭାଇ, ତମ ନାଁ କଣ ଭାଇ? ରୁଦ୍ର ପ୍ରତାପ ସ୍ୱାଇଁ। କଣ କହିବ, ନିଟ୍ ପରୀକ୍ଷାରେ କେତେ ନମ୍ବର? ନିଟ୍ ପରୀକ୍ଷାରେ ମୋର 604 ଅଛି। କେମିତି କଣ କରିଛି? ପୂର୍ବରୁ କଣ ଥିଲା? ନାଇଁ, ପୂର୍ବରୁ ମୋର ପିଲାଦିନୁ ହିଁ ଡକ୍ଟର ହେବାର ଆଶା ଥିଲା। ତେବେ ଏଠି ନୀଳକଣ୍ଠ ମୋତେ ଭଲ ଫେସିଲିଟି ପ୍ରଦାନ କରିଥିଲା ବର୍ଷ ସାରା ଠିକ୍ସେ ପରିଶ୍ରମ, ଏଠିର ଏକ୍ଜାମ ସିଷ୍ଟମ, ଯାହା ଯୋଗୁଁ ଆଜି ମୁଁ ସଫଳତାରେ ପହଞ୍ଚିଲି। କେମିତି ଯେତେବେଳେ ଦଶମ ଶ୍ରେଣୀ ପାସ୍ କରୁଥିଲେ, ସେତେବେଳେ ସମସ୍ତଙ୍କ ମନରେ କିଛି ନା କିଛି ମଧ୍ୟ ଗୋଟେ ଆଶା ରଖିଥିଲେ, ସେ ଆଶା ଆଜି ପୂରଣ ହେଇଛି? ହଁ, ଆଜି ଦଶମ ଶ୍ରେଣୀ ଯୋଉ ଆଶା ରଖିଥିଲି, ଆଜି ସେ ଆଶା ପୂରଣ ହେଇଛି। କେତେ ରଖିଥିଲ? ପ୍ଲସ୍ ଟୁରେ କେତେ? ଦଶମରେ ମୋର 587 ଥିଲା ଆଉ ପ୍ଲସ୍ ଟୁରେ ମୋର 564 ଥିଲା। କେମିତି ପରିଶ୍ରମ କରିଥିଲ ତା ବିଷୟରେ? ପରିଶ୍ରମ ଶ୍ରେୟ ମୋ ପ୍ୟାରେଣ୍ଟସ୍ ଆଉ ଏଥିର ଗୁରୁଜୀ ଗୁରୁମା, ଆଉ ତା ସହିତ ନିଜର ପରିଶ୍ରମ, ତା ସହିତ ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏଠି ପହଞ୍ଚି ପାରିଛି। ସମସ୍ତଙ୍କ ବାପା ମାଙ୍କ ହଁ, ବାପା ମା। ସେ ସ୍ୱପ୍ନ ପୂରଣ କରିବେ? ହଁ, ବାପା ମାଙ୍କ ସ୍ୱପ୍ନ ଆଜି ପୂରଣ ହେଇଛି। କେମିତି ପରିଶ୍ରମ କରୁଥିଲ ନିଜ? ଦିନକୁ 6-7 ଘଣ୍ଟା ନିଜ ସେଲ୍ଫ ଷ୍ଟଡି ସହିତ କଲେଜରେ ଏଠି 5 ଘଣ୍ଟା ପଢ଼ା, ଏତିକି ସଫିସିଏଣ୍ଟ ଥିଲା ମୋ ପାଇଁ। କେଉଁ କେଉଁ ବିଷୟ? ଯେହେତୁ ମୁଁ ମେଡିକାଲ ପାଇଁ ପ୍ରିପେୟାର ହେଉଥିଲି, ତେଣୁକରି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ତିନିଟା ହିଁ ଆମ ସବଜେକ୍ଟ ଥିଲା। ଫିଜିକ୍ସ ମାନେ ନର୍ମାଲି ମାନେ ଯେଉଁମାନେ ନିଟ୍ ପଢ଼ନ୍ତି, ସେମାନେ ଫିଜିକ୍ସକୁ ଅଧିକ ଟିକେ ଫୋକସ୍ କରିଥାନ୍ତି। ସେମିତି ଆମେ ଅଧିକ କୋଶ୍ଚିନ୍ସ ପ୍ରାକ୍ଟିସ୍ ସେମିତି। ପରୀକ୍ଷା ଦେଇକି ଆସିଲା ପରେ ସମସ୍ତଙ୍କ ଫିଜିକ୍ସ? ହଁ, ସେଥିରେ ତ ନିଶ୍ଚୟ କଥା, ଫିଜିକ୍ସ ଏଥର ଟିକେ କଷ୍ଟ ଥିଲା, ଅନ୍ୟ ମାନେ ଟାଇମ୍ କନଜ୍ୟୁମିଂ ଟିକେ ଥିଲା, ତେଣୁକରି ଯାହା ଯୋଉ ଆଜି କଟ୍ ଅଫ୍ ବି କମିଛି ସେଥିରେ। ମୋ ନାଁ ଜୟନ୍ତୀ ସ୍ୱାଇଁ, ମୋର ବୁଗୁଡ଼ା ବ୍ଲକ ମୋଟାବାଡ଼ି ପଞ୍ଚାୟତ ଡାକରବାଡ଼ି ଗ୍ରାମ। ମୁଁ ଯେତେବେଳେ ପ୍ରଥମେ ମୁଁ ଭାବୁଥିଲି ମୋ ପିଲାକୁ ମୁଁ ନୀଳକଣ୍ଠ ସରସ୍ୱତୀ ଶିଶୁ ମନ୍ଦିର ପଢ଼ାଇବାକୁ ଚାହୁଁଥିଲି, ଗୋଟେ ଏଣ୍ଟ୍ରାନ୍ସ ହେଉଥିଲା। ମୋତେ ଜଣେ ସାଙ୍ଗ କହିଲା ଏଣ୍ଟ୍ରାନ୍ସ ହେଉଛି। ମୁଁ ସପ୍ତମ ଶ୍ରେଣୀରେ ଗୋଟେ ଫର୍ମ ନେଇ ପକାଇଥିଲି। ସେ ଘରକୁ ନ ଯାଉଣୁ ସ୍କୁଲ ଫୋନ୍ ଆସିଲା, ଆପଣଙ୍କ ଛୁଆ ସେ ପ୍ରଥମ ଶ୍ରେଣୀ ହୋଇଛି। କ'ଣ କରିବୁ? ତା ପରଦିନ ହିଁ ଜଏନ୍ କରିବାକୁ ପଡ଼ିବ। ଆମର ମୁଁ ଗୋଟେ ଅଙ୍ଗନବାଡ଼ି ୱାର୍କର, ମୋ ହଜବେଣ୍ଡ ଟିଚର ଥିଲେ। ଆମକୁ ସମୟ ନଥିଲା ପିଲାକୁ ଜଗିବା ପାଇଁ, ହଷ୍ଟେଲରେ ସୁବିଧା ନଥିଲା। କିନ୍ତୁ ମୋର ଭଉଣୀମାନେ ବହୁତ ସାହାଯ୍ୟ କଲେ, ନାଇଁ ତୁ ତୋ ପୁଅକୁ ଜଏନ୍ କରେ, ଆମେ ଯାଇକି ତୋ ପାଖରେ ଆମେ ରହିବୁ। ଆମେ ସପ୍ତାହ ସପ୍ତାହେ ମୋ ଭଉଣୀମାନେ, ମୋ ମା ସମସ୍ତେ ଆସି ରହିଲେ। ମୁଁ ଶନିବାର ରବିବାର ଆସି ମୋ ପିଲାକୁ ଆସିଲା ସାଙ୍ଗେ ସାଙ୍ଗେ ଦେଖିବି ତାର କ'ଣ କୋର୍ସ ହେଇଛି ନା ନାହିଁ। ତାପରେ ମୁଁ ତାକୁ, ନାଇଁ ବାବୁ, ଏଇଟା ପଢ଼େ, ସେଇଟା ପଢ଼େ। ମୋ ଭଉଣୀମାନେ ମଧ୍ୟ ସବୁ କହିଲେ, ତୁ ଏଇଠି ପଢ଼େ ବାବୁ, କ'ଣ ବିରକ୍ତ ସବୁବେଳେ, କ'ଣ ମାମା ସବୁବେଳେ ପାଠ ପଢ଼େ ପାଠ ପଢ଼େ ହଉଛୁ? ନାଇଁ ରେ ବାପା, ତୁ ଆଗକୁ ଯିବୁ। ଚେଷ୍ଟା କରିଥିଲେ। ଏମିତି ମୋର ବହୁତ ହଷ୍ଟେଲରେ ମୋ ପିଲାକୁ ଅଷ୍ଟମରେ ଛାଡ଼ିଲି। ତାପରେ ମେଟ୍ରିକରେ ମୋ ପିଲା ଟପର ହେଲା। ପ୍ଲସ୍ ଟୁରେ ଭାଗ୍ୟବଶ ମୋ ପୁରା ଫାର୍ଷ୍ଟ ଇୟର ଥିଲା, ତା ବାବା ଚାଲିଗଲେ। କିନ୍ତୁ ତାଙ୍କ ବହୁତ ଆଶା ଥିଲା ମୋର ପିଲାକୁ ଡକ୍ଟର ବନେଇବି, କିନ୍ତୁ ସେଇ ଆଶା ମୋର ଆଜି ପୂରଣ ହୋଇଛି। ମୋତେ ନୀଳକଣ୍ଠ ସ୍କୁଲ ବହୁତ ସଫଳତା ଦେଇଛି ଆଉ ମୋ ପୁଅ ମଧ୍ୟ କଠିନ ପରିଶ୍ରମ କରିଛି, ତା ପରିଶ୍ରମ ମଧ୍ୟ ବହୁତ ଆମକୁ ଦେଇଛି। ବହୁତ ଖୁସି, ଏତେ ଖୁସି ହୁଅନ୍ତେ କହିଲେ ନ ସରେ, ମୋ ଆଖିରୁ ଲୁହ ବାହାରି ପଡୁଛି। କିନ୍ତୁ ମୁଁ ନୀଳକଣ୍ଠ ସାହୁ, ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡିଗ୍ରୀ ମନ୍ଦିର କୋଚିଂ ଡିଭିଜନ, ତାର ମ୍ୟାନେଜମେଣ୍ଟର ଜଏଣ୍ଟ ସେକ୍ରେଟାରୀ ଅଛି। ଆମର ଏଇ ଯେଉଁ ସଫଳତା ଆସିଛି, ଆଉ ପିଲାମାନଙ୍କର ଅକ୍ଲାନ୍ତ ପରିଶ୍ରମ, ଆମର ଫାକଲ୍ଟିସ୍ ମାନଙ୍କର ଅକ୍ଲାନ୍ତ ପରିଶ୍ରମ, ସର୍ବୋପରି କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ଆମର ଯେଉଁ ବାରମ୍ବାର ପରୀକ୍ଷା କରାଯାଏ ଏବଂ ପିଲାମାନଙ୍କର ଶତ ପ୍ରତିଶତ ପ୍ରଚେଷ୍ଟା ଏଠି ସେମାନେ ନିୟୋଜିତ କରନ୍ତି, ସର୍ବୋପରି ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଆଶୀର୍ବାଦ, ଏସବୁରୁ ଆମର ସଫଳତା ଆସିଛି, ବିରାଟ ସଫଳତା। ପ୍ରତିବର୍ଷ ଏମିତି ସଫଳତା ଆସୁଛି। ଏଥିରେ ସମସ୍ତଙ୍କର ସହଯୋଗ ରହୁଛି। ତେଣୁ ଏ ପ୍ରଚେଷ୍ଟା ଅବ୍ୟାହତ ରହିବ ଆଗକୁ ବୋଲି ମଧ୍ୟ ଆମର ଆଶା। ଧନ୍ୟବାଦ।